ए दुनिया एक रंगमंच এই রঙ্গমঞ্চ দুনিয়ারে নিজକୁ ନିଜେ ଗୋଟିଏ ଗୋଟିଏ କଳାକାର ନିଜର କର୍ମ ଅନୁଯାୟୀ କାଳ ବଳେ ବାହୁଡ଼ି ଯିବାକୁ ପଡ଼ିଥାଏ। ହେ ପ୍ରଭୁ କାଳିଆ ଠାକୁର, ଏ ମନୁଷ୍ୟ କିଛି ବୁଝିପାରୁନି। ହଉ ଠିକ୍ ଅଛି, ତାହେଲେ ମୁଁ ମୋ ପୁଅ ବିଜୟକୁ ଟିକେ ମୁଁ ଅପେକ୍ଷା କରେ। बाबा नमस्कार। ଆରେ ବାପା, ଏଡ଼େ ବଡ଼ ଆଇପିଏସ୍ ଅଫିସର ହେଇ ମୋତେ କାହିଁକି ନମସ୍କାର କରୁଛ? ମୁଁ ଏତେ ବଡ଼ ଆଇପିଏସ୍ ଅଫିସର ସତ, ହେଲେ ଆପଣଙ୍କ ପାଖରେ ସେଇ ଛୋଟ ପିଲା ବିଜୟ ମୁଣ୍ଡ ଝାଳ ତୁଣ୍ଡରେ ମାରି ପଶି ପାଳି ଆଜି ମୋତେ ଏତେ ବଡ଼ ଆଇପିଏସ୍ ଅଫିସର କରିଛନ୍ତି। ଦୁନିଆରେ ଏସବୁ କାମ କ'ଣ କିଏ କରିପାରେ କି ବାବା? ସମସ୍ତେ ସ୍ୱାର୍ଥବାଦୀ ବାବା, ସମସ୍ତେ ସ୍ୱାର୍ଥବାଦୀ। ମୋ ମନ କହୁଛି ତା ଇଙ୍ଗିତରେ କିଏ ଜଣେ ଧର୍ମ ବୋଲି ମାନଉ ଶୁଣେ, ତାହେଲେ ବାପା ଏ ଦୁନିଆ ବଞ୍ଚି ରହିଛି, ଏ ଦୁନିଆ ବଞ୍ଚି ରହିଛି। ସମସ୍ତେ ସ୍ୱାର୍ଥବାଦୀ ହୋଇପାରନ୍ତି ବାବା, କିନ୍ତୁ ଆପଣ ନୁହନ୍ତି। ମା ବାପା ବିକଳରେ ରାହା ଧରି କାନ୍ଦୁଥିବା ବେଳେ ଆପଣ କାଖେଇ ଆଣି ସ୍ନେହ ମମତା ଦେଇ ପାଠ ସାଠ ପଢ଼ାଇ ଆଜି ଏତେ ବଡ଼ ଉଚ୍ଚ ସ୍ଥାନକୁ ପହଞ୍ଚାଇ ଦେଇଛନ୍ତି। ଆଉ ବାପା ବଦଳରେ ବଡ଼ ବାପା ହୋଇଯାଇଛନ୍ତି, ଠାକୁର ବଦଳରେ ବଡ଼ ଠାକୁର ହୋଇଯାଇଛନ୍ତି। ମୋ ମନ କହୁଛି ମୁଁ ଯେପରି ଭାରତ ମାତାକୁ ସେଲ୍ୟୁଟ୍ କରେ, ଆପଣଙ୍କୁ ମଧ୍ୟ ସେହିପରି ସେଲ୍ୟୁଟ୍ କରୁଛି ବାବା। ନା ବାପା ଥାଉ, ମୁଁ ସେହି କାଳିଆ ଠାକୁର ନୁହେଁ। ସେ ମହାପ୍ରଭୁ ତୋତେ ଏଡ଼େ ବଡ଼ ଆଇପିଏସ୍ ଅଫିସର କରିଥିବାରୁ ସେ କାଳିଆ ଠାକୁରଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆଉ ଏ ଦୁନିଆରେ କଳାକାର ନାମ କରିଥିବା ବ୍ୟକ୍ତିଙ୍କୁ ଦଣ୍ଡରେ ଦଣ୍ଡିତ କରିବ ବୋଲି ଏ ବାବାର ନିୟମ ବାପା, ଏ ବାବାର ନିୟମ। ଆପଣଙ୍କ କଥା ଶୁଣି ମୁଁ ନିଜକୁ ନିଜେ ପ୍ରାଉଡ୍ ଫିଲ୍ କରୁଛି। ନହେଲେ କେଉଁ ନାଲି ନର୍ଦ୍ଦମାର କୀଟ ପତଙ୍ଗ ହୋଇ ବୁଲୁଛନ୍ତି। ବାବା ହଁ ବାପା, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ ବାବା। କୁହ ବାପା। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ମଥାରେ ଥାଉ, ଯେପରି ମୋ କାର୍ଯ୍ୟରେ ମୁଁ ବିଜୟ ଲାଭ କରିବି। ଠିକ୍ ଅଛି ବାପା, ସଦା ସର୍ବଦା ମୋ ଆଶୀର୍ବାଦ ତୋ ମଥା ଉପରେ ରହିଲା। ହ୍ୟାଲୋ ହ୍ୟାଲୋ, କ'ଣ ହେଲା? ବ୍ରାଉନ୍ ସୁଗର ମାଲ ଗାଡ଼ିଟା ଧରା ପଡ଼ିଛି। ହ୍ୱାଟ୍? ମର୍ଡର? ଓକେ ଓକେ ବାବା, ହଁ ବାପା, ମୋତେ କମିଶନର ପୋଲିସ ଅଫିସରୁ ଫୋନ୍ ଆସିଛି ବାବା। ମୋତେ ତୁରନ୍ତ ଯିବାକୁ ପଡ଼ିବ ବାବା, ମୋତେ ତୁରନ୍ତ ଯିବାକୁ ପଡ଼ିବ। ଠିକ୍ ଅଛି ବାପା, ତୁମ କାର୍ଯ୍ୟରେ ତୁମେ ଯାଇ ସଫଳ ହୁଅ। ଠିକ୍ ଅଛି ବାବା, ଆସୁଛି, ବିଦାୟ ଦିଅ। ଠିକ୍ ଅଛି ବାପା, ଶୀଘ୍ର ଯାଅ। ପୁଅ ବିଜୟ, ପୁଅ ବିଜୟ, ପୁଅ ବିଜୟ, ଦେଲୁ ତୁ ଖୁସି ମୋଠାରେ ହାସି, ମୋଠାରେ ହାସି। ପୁଅ ବିଜୟ, ପୁଅ ବିଜୟ, ପୁଅ ବିଜୟ, ଦେଲୁ ତୁ ଖୁସି ମୋଠାରେ Deludo ହଉ ଠିକ୍ ଅଛି, ତାହେଲେ ମୋ ଆଶ୍ରମକୁ ଯାଇ ମୁଁ ବିଶ୍ରାମ ନିଅ।
ଆଲେ ପାଉଲା ମାନେ ଆଲା ଦେଖ ନା ଅଦୂରରେ କେମିତି କୁଡୁକୁଡୁ ଶବ୍ଦରେ ସେ ସୁନ୍ଦର ନଦୀଟା ବହି ଯାଉଛି ନା ସାଗାତି। ଆଉ ଆଜି ସମସ୍ତେ ମିଶିକି ସେ ନଦୀ ପାଣିରେ ଗାଧୋଇବା ପାଇଁ ଯିବା ନା ସାଗାତି। ଠିକ ଅଛି ଲୋ। ହେଲେ ସମୟ ତ ବହୁତ ଅଛି। ଚାଲ ଆମେ କିଛି ଖେଳ ଖେଳି ଆମ ଯୌବନର ଦୁଃଖ ଭୁଲିଯିବା। ତାପରେ ନଦୀ କୂଳରେ ଗାଧୋଇବା ପାଇଁ ଯିବା ନା ସାଗାତି। ଠିକ ଅଛି ଅଛି ଲୋ। ହଉ ତେବେ ଚାଲ। ଆରେ ଭଉଲା ହାଲୋ। ଦେଖ ନା ଆମେ ତ ନଦୀ କୂଳରେ ପହଞ୍ଚି ଗଲି। ହେଲେ ଏ କାଚୁ କେମିତି ପରେ ସ୍ୱଚ୍ଛ ଆଉ ନିର୍ମଳ ନଦୀ ପାଣିକୁ ଦେଖି ସତରେ ଆଜି ମୋ ମନକୁ ଭାରି ଖୁସି ଲାଗୁଛି ନା ଭଉଲା ମାନେ। ସତ କିଲୋ। ହେଲେ ମୁଁ ଯାହା କହିବାକୁ ଚାହୁଁଛି ତମେ ସମସ୍ତେ କଣ ମୋ କଥାକୁ ମନେ ଦେଖି ଶୁଣିବ ନା? ହାଲୋ। ହଉ ତେବେ ମନ ଦେଖି ଶୁଣ। ଠିକ ଅଛି ଲୋ। ଆହା କି ସୁନ୍ଦର ବଉଲା ମୋରା ନଦୀ ପାଣି ଲାଗେ କେଡ଼େ ମଧୁର ଏ ସଗାତ ମୋରା ନଈକୁ ଦେଖି ମୁଁ କାନ୍ଦିବି ବୋଲି ଏ ସଗାତି ହାଲୋ। ସତେ ହେଲା ନା ମନ ଆତୁର। ଆହା କି ସୁନ୍ଦର ବଉଲା ମୋରା
सुल जाई मते सदरा हेला मन हुए छन छन हलदी साबुन गाठी देले दिए लगे जाई जौवन सुल जाई मते सदरा हेला मन हुए छन छन हलदी साबुन गाठी देले दिए लगे जाई जौवन नै टुटा पारे कहली जाउछे नै टुटा पारे कहली जाउछे ताको दिलाना मन तुरा कहि कुदेखि मुगादिमी बोली सका सदा मन तुरा कहि कुदेखि मुगादिमी बोली सका सदा मन तुरा ଆଲେ ସାକ୍ଷୀମାନେ ହାଲୋ ଶୁଣିଲ ତମ ମନର କଥା ଯଦି ତମମାନେ କିଛି କହିବାକୁ ଚାହୁଁଛ ତାହେଲେ ବିଳମ୍ବ କରନି ହାଲୋ ଆଲେ ଅପ ତମେ ନା କାହିଁକି କେଜାଣି ଆମକୁ ଦିନକୁ ଦିନ ଭୁଲି ଯାଉଛ ହେଲା ଏମା ସେମିତି କାହିଁ କହୁଛ ତମକୁ ମୁଁ କାହିଁକି କୁଆଡ଼େ ଛାଡ଼ିକି ପଳଉଛି ଆଲେ ଅପ ହଁ ମୁଁ ନା କଥାଟି କହିବି ବୋଲି ଭାବିଛି ତମେ ଖରାପ ଭାବିବନି ତ ନା ନା ମୁଁ ଜମାରେ ଖରାପ ହେବିନି କୁହତିବି ତାହେଲେ ଶୁଣଲ ଜାଣିଗଲୁ ନା